ଗୁଡ଼ ମର୍ଣ୍ଣିଂ, ମୁଁ ସଂଗ୍ରାମ ପୁଣ୍ୟାଟ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆମେ ଆକ୍ଚୁଆଲି ଯାଉଛୁ ଆମ ଝିଙ୍କିରା, ଝିଙ୍କିରା ଗୋଟେ ୱାଟରଫଲ୍ ଅଛି ଏଠି ଆମ ବଡ଼ବିଲ୍ରେ, ଯାଉଛୁ ସେଠି ଆକ୍ଚୁଆଲି ବଲାଣି ପାଖରେ ଅଛି, ଯାଉଛୁ। ଚାଲନ୍ତୁ ଯିବା, କେମିତି ଦେହ ଲାଗୁଛି ଆପଣଙ୍କୁ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଗଲାବେଳେ ହାଲକା ହାଲକା ଟିକେ ବର୍ଷା ହେଉଛି, ତ ବଢ଼ିଆ ଲାଗୁଛି ବର୍ଷା ଏମିତି ପାଗରେ ଯିବା ପାଇଁ। ତାହେଲେ ଆକୁ ଦେଖିବା ଆଉ ଇଣ୍ଟେନସନ୍ କ'ଣ କ'ଣ ହେଉଛି, ଆକୁ ବର୍ଷା ହେଉଛି କି ନାହିଁ। ଇଏ ହେଉଛି ଆମ ବଡ଼ବିଲ୍ର ଇନ୍ଡୋର୍ ଷ୍ଟାଡିୟମ୍, ଯେଉଁଠୁ ବ୍ୟାଡ଼ମିଣ୍ଟନ୍ କ'ଣ ଖେଳ ଖେଳିବେ ମୁଁ ଜାଣିନି, ଥରେ ବି ଯାଇନି ମୋ ସାନ ଭାଇ ଯାଏ। ଇଏ ହେଉଛି ଆମର ବିର୍ସା ମୁଣ୍ଡା ଛକ ପାଖରେ, ଆକ୍ଚୁଆଲି ଯିବା ପାଇଁ ଆକ୍ଚୁଆଲି ରାସ୍ତାଟା ହେଉଛି ବିର୍ସା ମୁଣ୍ଡା ଛକରୁ ଆମେ ସିଧା ଯାଉ ବୋଲାଣି ରୋଡ଼ରେ। ଆଜି ପ୍ରପର୍ ଆମକୁ ରାସ୍ତାରେ ଦେଖିବି, ଦେଖୁଥିବେ ଭିଡ଼ିଓ ନହେଲେ ଜାଣିପାରିବେନି। ବାଟରେ ବହୁତ ଜୋର ବର୍ଷା ହେଲା, ଏଇଟା ଆକ୍ଚୁଆଲି ଆରିଆ ପ୍ଲାଣ୍ଟ ପାଖରେ ଟୋଟାଲି ରାସ୍ତା ଟୋଟାଲି ଦେଖାଯାଉନି, ବହୁତ କଷ୍ଟରେ ଯାଇଛି। ଆକୁ ଦେଖିବେ କେମିତି ବର୍ଷା ହେଲା, ଟୋଟାଲ ରାସ୍ତା ବି ଦେଖାଯାଉନି। ଲେଫ୍ଟ ପଟେ ଗଲେ କିରୁବୁରୁ ଯିବା ପାଇଁ ରାସ୍ତାଟା, ରାଇଟ୍ ବୁଝିବା ଆମେ ସିଧା ଯିବା, ସିଧାରୁ ପୁଣି ଜଷ୍ଟ ଦେଖୁଥିବେ ଭିଡ଼ିଓ, ଜଷ୍ଟ ଟିକେ ଆଗକୁ ହିଁ ଆମେ ପୁଣି ଲେଫ୍ଟ ବୁଲିବା ନହେଲେ ଜାଣିପାରିବେନି। ଦେଖୁଥାନ୍ତୁ ଭିଡ଼ିଓଟା ପୁରା, ଦେଖନ୍ତୁ କେମିତି ନାଲିଆ ପାଣି ଆଜ୍ଞା, ହଲ୍ ପ୍ୟାକ୍ ଦେଖ ଲୋ, ଛୋଟିଆ ହଲ୍ ପ୍ୟାକ୍ଟା ଛୋଟିଆଟା। ଏଠୁ ଆମେ ରାଇଟ୍ ପଟେ ଯିବା, ଆମେ ଏବେ ଚାଲିଲୁ ଢିଙ୍କରା ୱାଟରଫଲ୍ ଦେଖିବା ପାଇଁ, ଓଭେଲ୍ରେ ପହଞ୍ଚିଛୁ, ବର୍ଷା ହେଉଛି ପୁରା ବ୍ଲଡ଼ ପରିକା ପାଣି, ପୋକ ପୋକ କେ ଧର, ପୋକ କେ ଧର, ଭାଗ୍ୟ ଏତେ ଖରାପ ଆସିଲା ବେଳେ ଅଧା ରାସ୍ତାରେ ବହୁତ ବର୍ଷା ହେଲା, ସ୍ମେଲ୍ ବି ଡେଞ୍ଜର ହେଉଛି। ଇଏ ଦେଖନ୍ତୁ ପାଣି, ଇଏ ହେଉଛି ମାଇନ୍ସ ପାଣି ଆମ ଝିଙ୍କରା, ଆଜି ଦେଖିବା ନିୟମ ହେଇଗଲା।
ଛତା ଧରି ଆସିଛୁ, ଆମେ ଏବେ ଚାଲିଲୁ, ଚାଲନ୍ତୁ ଉପରେ ଆପଣଙ୍କୁ ଦେଖା କରୁଛି ସିଧା। ଚାରିଆଡ଼େ ତ ବର୍ଷା, କିନ୍ତୁ ମେଘୁଆ ମେଘୁଆ ନା କୋଡ଼ି କୋଡ଼ି କରିଛି। ଆସିଲି ବର୍ଷାରେ ବୁଲି ତ ବହୁତ ମଜା। ଗୋଟେ ଛୋଟ ଛୋଟ ଝରଣା ଗୁଡ଼ା ଝରି ଆସୁଛି। ଆକ୍ଚୁଆଲି ମୁଁ ବହୁତ ଆଗରୁ ଆସିବି ଆସିବାକୁ ହେଲେ ଆସିପାରେନି, ଆଜି ଫାଇନାଲି ଆସିଛି ଯଦି ଏମିତି ପାଗରେ ଆସିଛି। ଦେଖୁଛ କେମିତି ପାଣି, ଆକ୍ଚୁଆଲି ଏଇଟା ଏ ଦିନେ ଆସିଲେ ଭଲରେ, ଏଠି କେମିତି ଯିବୁ ଏବେ ଦେଖିବା ଯାଇ ହେବ କି ନାହିଁ। ଡେଞ୍ଜର ପାଣି ପଡ଼ୁଛି, ରେଡ୍ କଲର୍, ଯିବୁ କି ନାହିଁ ଭାବୁଛୁ ଏବେ? ଯିବୁ ମାନେ ପୁରା ଗୋଡ଼ ଗୋଡ଼ ପୁରା କାଦୁଅ ହେଇଯାଉଛି, ପାଣି ଟିକେ ଅଧିକ ହିଁ ଆସୁଛି ଅକ୍ସିଲ ଆଜି। ଆମେ ଫାଇନାଲି ପଳାଉଛୁ, ବହୁତ ଜୋର ଆକ୍ଚୁଆଲି ପାଣି ଆସୁଛି ତ ସେଆଡ଼େ ଯାଇ ହେବନି, ଆଉ ଯେଉଁ ଡଷ୍ଟ ପାଣି ମାନେ ଯାଇ ହେବନି, ଆମେ ସବୁ ପଳାଉଛୁ। ଆମର ଆଶା ପୁରା ପଇ ହେଇଗଲା, ଆଉ ଯାଉନ ଆମେ ପଳାଉଛୁ ଏବେ। ଆଉ ଚପଲ ଚପଲ ପୁରା ପଳ ଇଏ ହେଇଛି। ଆଉ ଦିନେ ଆସିବାର ପ୍ଲାନ୍ ଇଏ କଲୁ ଆଉ ହେବନି, ଯେଉଁ କାଦୁଅ ଉଠୁଛି ମାନେ କାଦୁଅ ପାଣି, ତ ଆମେ ଯାଉଛୁ ଏବେ। ଆଉ ଦେଖିବା ଏବେ କୁଆଡ଼େ ଯାଉଛୁ, ନହେଲେ କିରିବୁରୁ ବୁଲି ଦେଇକି ପଳେଇ ଆସିବୁ, ଯାଇ ହେବନି। ଆଉ ଚ୍ୟାନେଲ୍ରୁ ପ୍ଲିଜ୍ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦେବେ। ଏବେ ମଝିରେ ମଝିରେ ସବୁଦିନେ ଭିଡ଼ିଓ ଛାଡ଼ିବି, ମଝିରେ ଟୋଟାଲି ବନ୍ଦ ହେଇଯାଇଥିଲା, ଏବେ ମୁଁ ITDR ଜଏନ୍ କଲି ତ ସେ ଇୟର୍ରୁ ବି ବୁଲାବୁଲି ହେଇଯିବ କାମରେ, ସେତେବେଳେ ବ୍ଲଗ୍ ଡେଲି ଆସିବ। ଚାଲନ୍ତୁ ଯଦି ଏଠି ତ ବସିଛ, ନହେଲେ ଯାଉଛୁ କିରିବୁରୁ ହିଲ୍ ଟପ୍ ବୁଲି ଦେଇକି ପଳେଇ ଆସିବୁ। ଦେଖୁଥିବା କେମିତି ପାଣି ଆସୁଛି, ପ୍ରବଳ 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 ପାଣି, ଗୋଡ଼ ଗୋଡ଼ ପୁରା କାଦୁଅ ହେଇଗଲା, ଯାଇ ହେଲାନି। ସେମାନେ ରହିଗଲେ ମିକି ଆଉ ଝିଅ ରହିଗଲା ଗାଡ଼ିରେ, ତାକୁ ଆଣିବା ପାଇଁ ଯାଉଛୁ। ଏଗୁଡ଼ା ଆମର ଉତ୍ପାତିଆ ଦୁଇଟା, ଏଠି ଡିମିରି ଗଛ ଦେଖିଥାନ୍ତୁ, ଦେଖ ଡିମିରି ଦେଖିଛ ନା, ଡିମିରି ଗଛ ଦେଖିଛ ନା, ଡିମିରି ଗଛ ଏଇଟା ଦେଖିଥା, କିରିଗୁରୁ ଗଲାବେଳେ ଇଏ ହେଉଛି ଜଙ୍ଗଲ ଭିୟୁଟା ଦେଖନ୍ତୁ କେମିତି ଲାଗୁଛି କହିବେ। ଆକ୍ଚୁଆଲି ଆମେ ତ ରିଏଲ ଦେଖୁଛୁ ଅଲଗା, ଆପଣ କ୍ୟାମେରା ଦେଖିବା ପାଇଁ କେବେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ବର୍ଷା ଟାଇମ୍ରେ ବହୁତ ବଢ଼ିଆ। ହିଲ୍ ଟପ୍ ଗଲାବେଳେ ଗୋଟେ ଦୁର୍ଗା ମାଆଙ୍କ ମନ୍ଦିର ପଡ଼େ, ଆମେ ଥରେ ଆସିଥିଲୁ ଦୁର୍ଗା ପୂଜାରେ, ବହୁତ ବଢ଼ିଆ ମନ୍ଦିରଟା, କେବେ ବି ଆପଣ ଆସିଲେ ବୁଲିକି ଯିବେ, ବଢ଼ିଆ ଲୋକେସନ୍ ବି ଅଛି, ଫଟୋ ଉଠେଇବା ପାଇଁ ବଢ଼ିଆ ଜାଗାଟା ବି ଅଛି। ଆମେ ଏବେ ପହଞ୍ଚିଗଲୁ କିରିବୁରୁ ହିଲ୍ ଟପ୍, ଏବେ ଉପରକୁ ଯିବୁ ଗାଡ଼ି ରଖିଦେଇକି, ଦେଖିବା କେତେ ଲୋକ ଆସୁଛନ୍ତି କ'ଣ ନାହିଁ। ଆଉ ଏବେ ଆପଣଙ୍କୁ ବର୍ଷାର ଭିୟୁଟା କେମିତି ହେଇଛି ଆମେ ଜାଣିନୁ, ଚାଲନ୍ତୁ ଏବେ ଯାଇକି ଦେଖିବା ଭିୟୁଟା କେମିତି କ'ଣ ହେଇଛି, ତା'ପରେ ଆପଣ କହିବେ ଆକ୍ଚୁଆଲି ଭିଡ଼ିଓଟା କେମିତି ହେଇଛି, କମେଣ୍ଟ ଦ୍ୱାରା ବି ଜଣେଇବେ। ଇଏ ହେଉଛି କିରିବୁରୁ ଭିୟୁ ପଏଣ୍ଟର ଏଣ୍ଟ୍ରିଟା, ଦେଖୁଥିବେ ପୁରା ବର୍ଷା, ଚାରିଆଡ଼େ ଆମେ ଖାଲି ହିଁ ବୁଲି ପଳେଇ ଆସିଥିଲୁ, ଆକ୍ଚୁଆଲି ଘରେ ଯାଇଥିଲୁ କହିକି ଆସିଥିଲୁ ସେଠି ଯେ ଯିବା ପାଇଁ ଝିଙ୍କରା, କିନ୍ତୁ ସେଠି ତ ଯାଇ ହେଲାନି, ସେଥିପାଇଁ ପଳେଇ ଆସିଛୁ ଏପଟେ। ଆଉ ଜଣେ ଚାଲିପାରତେ ନାହିଁ, ବର୍ଷାରେ ଆସିକି କିଛି ଭୁଲ କରୁନୁ, ବଢ଼ିଆ ଲୋକେସନ୍ ଚାରିଆଡ଼େ ମେଘ, ମୋ ମୋବାଇଲ୍ରେ ବି ରେକର୍ଡିଂ କରୁଛି, ସେଇଟା ବି ଆଡ଼୍ କରିଦେବି ଆପଣଙ୍କୁ ଦେଖିବେ। ଆଉ କେମିତି ହେଇଛି କହିବେ ଲୋକେସନ୍ଟା, ଆସିଲି ଯଦି ଜୁମ୍ କରିହେବ ନହେଲେ ଦେଖିଥାନ୍ତୁ, ମୁଁ ମୋବାଇଲ୍ରେ ରେକର୍ଡିଂ କରୁଛି ଆପଣଙ୍କୁ ଦେଖେଇଦେବି। ଆମର ଫଟୋ ସୁଟ୍ ଚାଲିଛି ଏପଟେ, ବି ବେଶୀ ଲୋକ ନାହାନ୍ତି,
ଦେଖନ୍ତୁ ଲୋକେସନ୍ଟା, ଏଇପଟଟା ଦେଖନ୍ତୁ ଦେଖନ୍ତୁ ଲୋକେସନ୍, ଆକ୍ଚୁଆଲି ଏଇଟା ହେଉଛି ପୁରା ହିଲ୍ ଟପ୍ର ସିନେରୀଟା। ଲୋକ ବି ନାହାନ୍ତି, ବର୍ଷାଟାରେ ଦୁଇ ଜଣ ନନ୍ ଓଡ଼ିଆ ଲୋକ ଅଛନ୍ତି। ଆଉ ଆସୁଛୁ ଆସି ଲୋକେସନ୍ ମସ୍ତ ହେଇଛି, କେମିତି ଲାଗୁଛି ଭାଇ ଭିଡ଼ିଓଟାକୁ ପ୍ଲିଜ୍ ଲାଇକ୍ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ଗଲାବେଳେ ଟିକେ ଆରାମରେ ଯିବୁ, ତ ଭିଡ଼ିଓଟା ଏଇଠି ବନ୍ଦ କରୁଛି। ଥ୍ୟାଙ୍କ ୟୁ। ଦେଖୋ ଆଦି ମାନବ, ଓ ଦେଖୋ ବକରି କେ ସାଥ, ଗୋଟେ ଛେଳି ଥିଲା, ସେଠି ବହୁତ ଛେଳି ଥିଲା।